ମୁଁ ମୁରଲୀ ରାଉତ, ମୁସ୍ତାପୁର ଗ୍ରାମ ପଞ୍ଚାୟତର ବିରିଗଡ଼ିଆବାସୀ। ମୁଁ 4 ଦିନ ହେଲା ପ୍ରବଳ ବର୍ଷା ହେଇ ପ୍ରବଳ ବନ୍ୟା ଆସୁଛି। ସେଇ ବନ୍ୟାରେ ଚାଷୀମାନଙ୍କର ତଳା, ଛଣ, ଘର ଦ୍ୱାର ସବୁ ପାଣି ଭାସିଗଲାଣି। ଆଉ ମୁଁ ଅନୁରୋଧ କରିବି ପ୍ରଶାସନ ଆ ପ୍ରତି ଧ୍ୟାନ ଦେବା ପାଇଁ। ତଳି ପୁରା ନଷ୍ଟ ଆଜ୍ଞା। ଚାଷୀ କୂଳରୁ ଚାଷୀମାନେ ଭାସିଯିବେ। ଯେଉଁ ପ୍ରକାର ବନ୍ୟା ହେଇଛି, ଚାଷୀମାନେ ଆଉ ବଞ୍ଚିବାର ଚାନ୍ସ ନାହିଁ। ତାଙ୍କର ତଳା ପୁରା ଛନଛନ ହେଇଥିଲା। ଯେଉଁ ମସଲା ପଡ଼ିଥିଲା, ପୁରା ଛନଛନ ହେଇଯାଇଥିଲା ତଳା। ଏ ଯେଉଁ ବନ୍ୟା ଆସିଲା, ସେ ସବୁ ପଚିକି ସବୁ ଭାସିଯିବ। ସରକାରଙ୍କର ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇନାହିଁ। ଲୋକମାନେ ବହୁତ ଅବସ୍ଥା ଭିତରେ ରହିଛନ୍ତି। ଘର ଘରେ ପାଣି ପଶିଯାଇଛି, ରୋଷେଇ ନାହିଁ। କାଲି ରାତିଠାରୁ ଲୋକମାନେ ଖାଇବାକୁ ପାଉନାହାନ୍ତି। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆଣିକି ପହଞ୍ଚେଇବେ। ତାପରେ ସରକାର ଏଇ ଆମର ପଡ଼ୋଶୀ ଗାଁରେ ଆଣିକି ପହଞ୍ଚେଇଛନ୍ତି, ଯାହାକି ଆମର ପିଲାମାନେ ସେଠିକି ଯାଇପାରୁନାହାନ୍ତି। ମାନେ ଯିବାର କୌଣସି ବ୍ୟବସ୍ଥା ନାହିଁ। ପୁରା ବନ୍ୟା, ପୁରା ଚାରିପଟେ, ଆମ ବିରିଡ଼ିଆ ଚାରିପଟେ ବନ୍ୟା ପୁରା ଘେର ହୋଇଯାଇଛି। ଆମ ପିଲାମାନେ ଯାଇପାରୁନାହାନ୍ତି। ପ୍ରଶାସନ ଆଣିକି ଗୋମଦାଡ଼ିଆ ପାଖରେ ପହଞ୍ଚେଇଛନ୍ତି, ଖବର ଦେଇଛନ୍ତି ଆମକୁ ଆଣିବା ପାଇଁ, କିନ୍ତୁ ଆମ ପିଲାମାନେ ଯାଇପାରୁନାହାନ୍ତି। ବିରିଗଡ଼ିଆ ବିଚ୍ଛିନ୍ନ। ବିଚ୍ଛିନ୍ନ ପୁରା। ଖାଲି ଗୋଟିଏ ସାଇଡ଼୍ ଯେଉଁଟା ଆସିକି ଧାମନଗର ପାଇଁ ଆମର ଯୋଗାଯୋଗ ହୋଇପାରୁଛି, ନହେଲେ ଆଉ ସବୁ ପଟକୁ ଆମର ବନ୍ଦ। ମୁସ୍ତାପୁର ଗ୍ରାମ ପଞ୍ଚାୟତ, ଘର ନୂଆପଡ଼ା, ଗୋଡ଼ବିଶ ନୂଆପଡ଼ା। ଆଜି ବିରିଗଡ଼ିଆ ଏବଂ ଗୋଡ଼ବିଶ ନୂଆପଡ଼ା ଦିନ 6ଟା ବେଳୁ ପାଣି ଘେରରେ ଏବଂ ସରକାର ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ମାନ୍ୟବର ମନ୍ତ୍ରୀ, ଧାମନଗର ବିଧାୟକ କାଲିଠୁ ଆସି କେଉଁଠି ପାଣିରେ କିଏ ଅଛନ୍ତି, ଘର ଘର ବୁଲିବା ଏବଂ ପାଣିରୁ ତାଙ୍କୁ ନେଇ ଉଚ୍ଚ ସ୍ଥାନରେ ରଖିବା, ଏ କଥା ବ୍ୟବସ୍ଥା ସରକାର କରିସାରିଛନ୍ତି। ସେଥିପାଇଁ ଏଇ ପାଣି ଘେରରେ ଆମେ ସମସ୍ତେ ଅଛୁ ଏବଂ ଆମେ ବି ଆସିଛୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। କେମିତି କିଏ କେଉଁଠି ଅଛି, କେଉଁଠି ତାକୁ ଥଇଥାନ କରାହେବ, ସମସ୍ତେ ଗ୍ରାମବାସୀମାନେ ଅଛନ୍ତି। ପାଣିର ବହୁ ବ୍ୟବସ୍ଥା। ଧାନର ଚାଷ ବହୁତ ନଷ୍ଟ ହୋଇଯାଇଛି। ବାହାରକୁ ସେମିତି 6ଟା ବେଳେ ଆମର ପାଣି ଆସିଲା। ବୈତରଣୀ ବହୁତ ଜୋର ପାଣି ହେବା ପରେ ଏଇ 6ଟାରେ ବନ୍ଧ ଭାଙ୍ଗି ପାଣି ପଶିଲା। ପଶିଲା ପରେ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଓଡ୍ରା ଟିମ୍ ଆସି ପହଞ୍ଚିଛନ୍ତି। ଆଉ ଶୁଖିଲା ଖାଦ୍ୟ ବଣ୍ଟନ ସରିସାରିଛି। ଆଉ ଶୁଖିଲା ଖାଦ୍ୟ ବି ଅଛି। ଯେଉଁମାନଙ୍କର ପାଣି ହେଇଛି, ଗାଡ଼ି ଆସିକି ନେବ ବୋଲି ପ୍ରସ୍ତୁତ କରାହେଇଛି। ରାଜକୁମାର ବେହେରା, ମୁସ୍ତଫାପୁର ଗ୍ରାମବାସୀ। ପାଣି ପାଣି ତ ଆମେ ଦେଖୁଛୁ ବୈତରଣୀରେ ବହୁତ। ଏଇଟା ହେଉଛି ବଡ଼ ବନ୍ୟା। 2011 ମସିହା ପାଖରେ ଯେଉଁ ବନ୍ୟାଟା ହେଇଥିଲା, ତାଠାରୁ ଅବଶ୍ୟ ଟିକେ ଛୋଟ, କିନ୍ତୁ ଏଇଟା ବୈତରଣୀର ବହୁତ ବଡ଼ ବନ୍ୟା। ଆମେ ତ ବହୁତ ଦିନ ହେଲାଣି ଆମେ ବନ୍ୟା ଦେଖିନଥିଲୁ, କିନ୍ତୁ ପାଣି ଆମର ମାଡ଼ୁଛି। ପାଣି ବହୁତ ଜୋର ମାଡ଼ୁଛି। ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ କାଲି ଆସିକି ଥିଲେ ଧାମନଗରରେ। ଏନ୍ଏସିରେ ବି କାଲି ମଧ୍ୟ ବର୍ଷା ପାଣିରେ ଘେରରେ ଥିଲେ କିଛି ଏନ୍ଏସିରେ ଲୋକ। ତାଙ୍କୁ ଆସିକି ରେସ୍କ୍ୟୁ କରାହେଇଥିଲା କାଲି, ଆମେ ଦେଖିଥିଲୁ ଓଡ୍ରାଫ୍ ଟିମ୍ ଦ୍ୱାରା। ଆଜି ବି ଆମର ଏଠି ମୁସ୍ତଫାପୁରରେ ଆମର ଗୋବିନ୍ଦାଗଡ଼ିଆ ହେଉ, ବେଲଗଡ଼ିଆ ହେଉ କିମ୍ବା ହେଉଛି ବିରିଗଡ଼ିଆ ହେଉ, ନୂଆପଡ଼ାରେ ଏବେ ପାଣି ପଶିବା ଆରମ୍ଭ ହେଲାଣି। ଆଉ ଯେଉଁମାନେ ପାଣି ଘେରରେ ଅଛନ୍ତି, ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ ଏଠି। ଯେଉଁମାନେ ପାଣି ଘେରରେ ଅଛନ୍ତି, ତାଙ୍କୁ ରେସ୍କ୍ୟୁ କେମିତି କରାହେଇପାରିବ, ଯେଉଁମାନେ ଘରେ ଅଛନ୍ତି କି ଛାତ ଉପରେ ଅଛନ୍ତି, ସେମାନଙ୍କୁ କେମିତି ଶୁଖିଲା ଖାଦ୍ୟ ଦିଆ ହେଇପାରିବ, ସେ ବ୍ୟବସ୍ଥାରେ ଆମେ ଅଛୁ। ମାନ୍ୟବର ମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ବି ଅଛନ୍ତି ବର୍ତ୍ତମାନ ଧାମନଗରରେ। ଆଉ ସେ ସବୁଆଡ଼େ ତ ବୁଲୁଛନ୍ତି। ଆମେ ନିଜ ଗାଁଟାକୁ ଆମେ ନିଜେ ଦେଖୁଛୁ, ଆମ ପଞ୍ଚାୟତ। ଚାଷ ତ ନଷ୍ଟ ହେବ। ଯଦି ଉପର ମୁଣ୍ଡରେ ଆଜି ବର୍ଷା ଲାଗିକି ରୁହେ, ତାହେଲେ ଚାଷ ଜମି ଗୁଡ଼ାକ ସମ୍ପୂର୍ଣ୍ଣ ନଷ୍ଟ ହେବ। ଯଦି ବର୍ଷା ନ କମିଲା, ପାଣି ଧୀରେ ଧୀରେ କମିଗଲା, ତାହେଲେ କାଲି ଭିତରେ ପାଣି ସଫା ହେଇଯିବ। ନଷ୍ଟ ତ ବହୁତ ହେଲାଣି। ଆମେ ତ ଏଇଠି ଦେଖୁଥିଲୁ ବର୍ତ୍ତମାନ ଏଇ ଶୁଣିକି ଆମେ, ଲୋକର ଚାଷ ରୋଇକି ଯାଇଥିଲେ, ସେଗୁଡ଼ା ସବୁ ପାଣି ହେଇଗଲାଣି। ଚାଷ ନଷ୍ଟ ହେବ ବହୁତ। ଶହ ଶହ ହେକ୍ଟର ଜମି, ହଜାର ହଜାର ହେକ୍ଟର ଜମି ନଷ୍ଟ ହେବ। ପ୍ରଶାସନକୁ ନିବେଦନ ଏଇଆ ଯେ ଯେଉଁମାନେ ଲୋନ୍ କରିକି ଚାଷ କରୁଛନ୍ତି, ସେମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଛାଡ଼ କରାଯାଉ, ଋଣ ଛାଡ଼ଟା କରାଯାଉ। ଆମେ ସରକାର ପାଖରେ ବିନୀତ ଅନୁରୋଧ କରୁଛୁ, ଯେଉଁମାନେ ଚାଷୀ ଅଛନ୍ତି, ଲୋନ୍ ନେଇକି ଚାଷ କରୁଛନ୍ତି, ତାଙ୍କ ଋଣଟାକୁ କେମିତି ଛାଡ଼ କରାଯିବ। ବନ୍ୟା ପରେ ହେଉଛି ତାଙ୍କର ଆସିକି, ପ୍ରଶାସନ ଆସିକି ଦେଖିକି ଋଣଟାକୁ ଛାଡ଼ କରିବା ପାଇଁ ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ।